ମହାଜନ ଅଚ୍ୟୁତ ମିଶ୍ରଙ୍କ ଚାରି ସ୍ତ୍ରୀ, ଇନ୍ଦୁ, କମଳା, ରେବତୀ, ଶରଧା। ତଥାପି ସେ ସନ୍ତାନ ସୁଖରୁ ବଞ୍ଚିତ। ଅନେକ ଜପତପ, ଦାନଧ୍ୟାନ, ତୀର୍ଥଦର୍ଶନ ପରେ ବିବାହର ଅଠର ବର୍ଷ ବାଦ କମଳାର ଗର୍ଭରୁ ଝିଅଟି ଜାତ ହେଲା। ତା ନାଁ ଲକ୍ଷ୍ମୀ। କାହାଣୀଟି ସେଇ ଲକ୍ଷ୍ମୀର। ବ୍ରାହ୍ମଣ କୂଳର ଏ ନୀତି ନିୟମ, ତୁ ବିଧବା, ତୁ ସେ ଅଳଙ୍କାର ପିନ୍ଧି ପାରିବୁନି, ସେ ଶାଢ଼ୀ ବି ତୁ ପିନ୍ଧି ପାରିବୁନି, ତୋତେ ସେ ବିଧବା ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତୋତେ ଏଇନେ ଅରୁଆ ଦିନକୁ ବେଳେ ଲେଖେ ଖାଇବାକୁ ପଡ଼ିବ, ଇଏ ହଉଛି ହବିଷ୍ୟ, ଏଣିକି ତୋତେ ହବିଷ୍ୟ ଖାଇ ଚଳିବାକୁ ପଡ଼ିବ। ଆଉ ମାଛ? ମାଛ କ'ଣ, ପିଆଜ ରସୁଣ ବି ତୋତେ ଖାଇବା ପାଇଁ ମନା, ବ୍ରାହ୍ମଣ କୂଳର ନୀତି ନିୟମ ମାନି ଏଣିକି ତୋତେ ଚଳିବାକୁ ପଡ଼ିବ। ହେ ବିଧାତା, ସନ୍ତାନଟିଏ ନ ଦେଇଦେଲ ଭଲ କରିଦେଲ ପ୍ରଭୁ, ସନ୍ତାନଟିଏ ଦେଇକି ତାକୁ କାହିଁକି ଏତେ ଯାତନା ଦେଇଛ ପ୍ରଭୁ। ଲକ୍ଷ୍ମୀ, ଆଲୋ, ମାଠିଆ ଧରି କଣ ଭାବୁଛୁ? ନାଇଁ କିଛି ନାଇଁ। ଆଲୋ, କାଲି ଏକାଦଶୀ ବୋଲି ତୋର ଭାରଣୀ ପଡ଼ିଛି କି? କିଛି ଭାବନା ଲୋ, ଲୁଚାଇ ଲୁଚାଇ ପୋଡ଼ ପିଠା ଖାଇଦେବୁ, କିଏ ଦେଖୁଛି ବା? ତୁଲି, ଏ ହବିଷ୍ୟ, ଏକାଦଶୀ, ଏସବୁ କିଏ ଗଢ଼ିଲା କହିଲୁ? ମାଇକିନା ଝିଅର ମନ କଥା ବୁଝିବାକୁ ତା ମନରେ କ'ଣ ଏତେ ଟିକିଏ ବି ଦୟା ନଥିଲା? ସେଇଟା କ'ଣ ପଥରଟା ଥିଲା କିଲୋ? ଆଲୋ, ସେମିତି କହନା ଲୋ, ଶାସ୍ତ୍ରରେ ପରା ଲେଖା ଅଛି। କେଉଁ ଶାସ୍ତ୍ରରେ ଲେଖା ହେଇଛି କହିଲୁ? ବାଲ୍ୟ ବିଧବାକୁ ଏମିତି ଶାସ୍ତି ଦେବାକୁ ମୁଁ କି ଦୋଷ କରିଛି? ଆଲୋ, ସେମିତି କହନା, ଦିଅଁ ଦେବତା ପରା ଅମଙ୍ଗଳ କରିବେ। ମୋ ପାଇଁ ଆଉ କ'ଣଟା ମଙ୍ଗଳ ରହିଛି ଯେ ଦିଅ ଦେବତା ଆହୁରି ଅମଙ୍ଗଳ କରିବେ? ଶାସ୍ତ୍ର ଖାଲି ମାଇକିନାଙ୍କ ବେକରେ ଛୁରୀ। ଉଠୁ ଯିବା। କେତେ ପୂଜାବ୍ରତ କରି ମିଶ୍ର ମହାଜନ ଝିଅଟେ ପାଇଥିଲେ, କେତେ ସଉକ ସରାଗରେ ବାହା ବି କଲେ, ହେଲେ ଦୈବ ସହିଲାନି, ବିଚାରୀ ବିଧବା ହେଇଗଲା। ବିଚାରୀ ସାତ ବର୍ଷ ବୟସରେ ବାହା ହେଇଥିଲା, ଦଶ ବର୍ଷ ବୟସରେ ପତିକି ହରେଇଲା। ବିବାହ କ'ଣ, କାହାକୁ ବାହା ହେଇଥିଲା, କିଏ ତାହାର ପତି, ଲକ୍ଷ୍ମୀ କିଛି ଜାଣିପାରିଲା ନାହିଁ। ଓଃ, ବିଧବା ବିବାହ, ନାରୀ ଶିକ୍ଷା, ଅସ୍ପୃଶ୍ୟ ନିବାରଣ, ଦେଶ ସେବା,
ଏଥିରୁ ଆମକୁ କ'ଣ ମିଳିବ କହିଲୁ? ସେ ଭଣ୍ଡ ସ୍ୱାମୀ ଦୟାନନ୍ଦର ନାଁ ତୁ ମୁଁ ଆଗରେ ଧରନା, ମସ୍ତ ବଡ଼ ଲମ୍ପଟଟାଏ ସେ। ତୁ ଜାଣିଛୁ ତା ନାଁ କ'ଣ, ତା ଘର କେଉଁଠି, ତା ଜାତି କ'ଣ? ବାପା, ସେସବୁରୁ ମୋତେ ଦରକାର କ'ଣ ଅଛି? ତାଙ୍କ ବିଷୟରେ ମୁଁ ଯେତିକି ଜାଣେ ସେତିକି ମୋ ପାଇଁ ଯଥେଷ୍ଟ। କ'ଣ ଜାଣିଛୁ ତୁ, କ'ଣ ଜାଣିଛୁ ତା ବିଷୟରେ ତୁ? ମୁଁ ଏତିକି ଜାଣେ ସେ ଜଣେ ଓଡ଼ିଆ, ଅଲେଖ ଧର୍ମବାଦୀ, ମହାଭକ୍ତ, ମହାଜ୍ଞାନୀ ଆଉ ମହାତ୍ୟାଗୀ। ସେ ରାମକୃଷ୍ଣ ପରମହଂସ ଆଉ ବିବେକାନନ୍ଦଙ୍କୁ ଦର୍ଶନ କରିଛନ୍ତି, ସେ କେଶବଚନ୍ଦ୍ର ସେନଙ୍କ ସହିତ ଆଳାପ କରିଛନ୍ତି, ସେ ବାଲ ଗଙ୍ଗାଧର ତିଳକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଆଉ ସେ ଜଣେ ବ୍ରହ୍ମଚାରୀ। ଓ, ତୁ ତାହେଲେ ବ୍ରହ୍ମଚାରୀ ହେବାକୁ ଚାହୁଁ? ନା, ମୁଁ ତାଙ୍କ ସାଙ୍ଗେ ମିଶି ଦେଶବାସୀଙ୍କ ସେବା କରିବାକୁ ଚାହେଁ। ଆଉ ତୋର ଓକିଲାତି ପାଠପଢ଼ା ତାର କ'ଣ ହବ? ସେ ମିଛ କୁହା ପାଠପଢ଼ା ମୋର ଦରକାର ନାହିଁ ବାପା, ଓଡ଼ିଶାବାସୀଙ୍କ ହିତ ପାଇଁ, ସମାଜର କଲ୍ୟାଣ ପାଇଁ ମୁଁ ମୋ ମାତୃଭୂମି ଓଡ଼ିଶାର ସେବା କରିବାକୁ ଚାହେଁ। ତୁ ତ ଏକା ଟେକି ଧରିବୁ ଦେଶଟାକୁ, ଆଉ ଦେଶବାସୀ ଉଦ୍ଧାର ପାଇଯିବେ ତୋ ସକାଶେ। ମୋତେ ଆଶୀର୍ବାଦ ଦିଅନ୍ତୁ ବାପା, ଓଡ଼ିଶାରୁ କୁସଂସ୍କାର ଦୂର କରିବାରେ ମୁଁ ଯେପରି ମାତୃଭୂମିର କାମରେ ଆସେ। ଚନ୍ଦ୍ରୋଦୟ, ଦେଶ ସେବା କରିବା ପାଇଁ ପାଠପଢ଼ା କି ଗୃହତ୍ୟାଗ କରିବାର କ'ଣ ଆବଶ୍ୟକ ଥିଲା? ମୋ ପିତାମାତା କିନ୍ତୁ ଆଦୌ ଚାହାନ୍ତି ନାହିଁ ସ୍ୱାମୀ, କି ମୁଁ ଆପଣଙ୍କ ସହିତ ମିଶେ କି ଦେଶ ସେବା କରେ। ଓ, ଏପରି କଥା? ଦେଖ, ତୁମର ଏ ବିରାଟ ତ୍ୟାଗ ପାଇଁ ମୁଁ ତୁମକୁ ପୁତ୍ର ରୂପରେ ଗ୍ରହଣ କରୁଛି, କିନ୍ତୁ ମନେ ରଖ, ପିତାମାତା ସବୁଠାରୁ ବଡ଼। ସ୍ୱୀକାର କରୁଛି ସ୍ୱାମୀ। ଚନ୍ଦ୍ରୋଦୟ, ଏ ବର୍ଷ ଓଡ଼ିଶାରେ କେଉଁଠି ମରୁଡ଼ି ତ କେଉଁଠି ବନ୍ୟା, ହଜାର ହଜାର ଓଡ଼ିଶାବାସୀ ରାଜ୍ୟ ଛାଡ଼ି ଚାଲିଗଲେ ଆସାମ ଏବଂ ଦାର୍ଜିଲିଂର ଚା ବଗିଚାକୁ କାମ କରିବା ପାଇଁ, ପୁଣି ହଜାର ହଜାର ଚାଲିଗଲେ ଶ୍ୟାମ ମାଳୟ ବ୍ରହ୍ମଦେଶକୁ ପେଟ ପୋଷିବା ପାଇଁ। ଓଡ଼ିଆମାନେ ହେଲେ ରେଳ ଲାଇନ୍ର କୁଲି, କଳକାରଖାନାରେ ମଜୁରିଆ, କଲିକତାର ବାବୁ ଘରେ ପୂଜାରୀ, ନତୁବା କେଉଁ ଷ୍ଟେସନ୍ ଆଦିରେ ମୋଟିଆ। କି ଦୁର୍ଭାଗ୍ୟର କଥା କହିଲ, ଓହୋ। କିନ୍ତୁ ମନେ ରଖ ଚନ୍ଦ୍ରୋଦୟ, ଜନ୍ମଭୂମିର ଉନ୍ନତି ସକାଶେ ଆମମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିବ। ଏକାଦଶୀ, ମୁନ୍ଦେ ବି ପାଣି ମିଳିପାରିବନି, ଆଜି ତୋର ନିର୍ଜଳା ଉପବାସ। ଭାରି ଶୋଷ ଲାଗୁଛି ବୋଉ, ଢୋକା ଏତେ ପାଣି ଦେ। କହିଲି ପରା ନା ବୋଉ, ବୋଉ ମୋ ତଣ୍ଟି ଶୁଖି ଯାଉଛି ବୋଉ, ବୋଉ ମରିଯିବି ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମୁଁ ମରିଯିବି। କମଳା, ତୁ କ'ଣ ପାଗଳ ହେଇଗଲାଣି? ଆଜି ପରା ଏକାଦଶୀ। ଦେ, ମୋ ଝିଅ ମରିଯିବ, ଦେ ତୋପ ହେଲେ ପାଣି ଦେଇଥାଉ ମୋ ଝିଅକୁ, ଦିଅ ଦେ। ଏ ମା, ଏ ମା ଲକ୍ଷ୍ମୀ, ମୋତେ ଟିକେ ଚାହା ଝିଅ। ଏ ମା ଲକ୍ଷ୍ମୀ, ଏ ମା ଚାହା, ମା ବାପା ଝିଅ ଚାହା ଟିକେ ମା। ଏ ମା ଲକ୍ଷ୍ମୀ, ଏ ମା ଟିକେ କଥା କହ, ମା ଟିକେ କଥା କହ, ମା ଏ ମା ଲକ୍ଷ୍ମୀ କଥା କହ, ମା କଥା କହ, ମା ଏ ମା କଥା କହ, ମା ଏ ମା ଲକ୍ଷ୍ମୀ, ଏ ମା କଥା କହ, ମା କଥା କହ, ମା ମ।
ଜନ୍ମ ଜନ୍ମ କର୍ମ ପୁଣ୍ୟମୟ ଯେ କରେ ହୃଦୟ ନିଶ୍ଚୟ ଯେ ତତ୍ତ୍ୱଜ୍ଞାନୀ ସାଧୁ ଧୀର ଇନ୍ଦ୍ରିୟ ବସ ଯାହାଙ୍କର ତାର ମରଣେ ନୁହେଁ ଜନ୍ମ ମୋଙ୍ଗେ ହୁଅଇ ବିଲୀନ। ଚନ୍ଦ୍ରଦେୟ ଇଏ ହେଉଛନ୍ତି ବିପିନ ବିହାରୀ ଘୋଷ, କଲିକତା ଜଣେ ଖ୍ୟାତନାମା ଚିକିତ୍ସକ। ତା ସହିତ ସେ ହେଉଛନ୍ତି ଜଣେ ବିଶିଷ୍ଟ ଦେଶପ୍ରେମୀ। ବିପିନ ବାବୁ ଇଏ ହେଉଛନ୍ତି ମୋର ପ୍ରିୟ ଶିଷ୍ୟ ଚନ୍ଦ୍ରଦେୟ। ନମସ୍କାର। ନମସ୍କାର। ଆମିୟ ସ୍ୱାମୀ ଦୟାନନ୍ଦର ଶିଷ୍ୟ। ବିପିନ ବାବୁ, ଓଡ଼ିଶା ଆଉ ବଙ୍ଗର ବାଳ ବିଧବାମାନେ ଏହି ସମାଜରେ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି, ସେମାନଙ୍କ ସକାଶେ ଆମମାନଙ୍କୁ କିଛି କରିବାକୁ ପଡ଼ିବ, ସାମାଜିକ ପ୍ରଥାକୁ ସୁଧାରିବାକୁ ପଡ଼ିବ। ବଙ୍ଗତେ ଆମେ କାର୍ଯ୍ୟ ଆରମ୍ଭ କରିଦେଇଛି, ଆପଣାରା ଓଡ଼ିଶାରେ ଜାଗରଣ ସୃଷ୍ଟି କରୁ। ଓଡ଼ିଶାର ଅବସ୍ଥା ତ ଆପଣ ଜାଣୁଥିବେ, କେଉଁଠି ଦୁର୍ଭିକ୍ଷ ତ କେଉଁଠି ମହାମାରୀ। ହଜାର ହଜାର ଓଡ଼ିଆ ଆଜି ରାଜ୍ୟ ଛାଡ଼ି ଚାଲିଯାଉଛନ୍ତି ବାହାରକୁ କାମ କରି ପେଟ ପୋଷିବା ପାଇଁ। ଖୁବ୍ ଦୁଃଖର ବ୍ୟାପାର। ଭାରତ ମାତାର ଗୋଟିଏ ଅଙ୍ଗରେ ପୀଡ଼ା ହେଲେ ଆଉ ଗୋଟିଏ ଅଙ୍ଗକୁ ବାଧିବ ନିଶ୍ଚୟ। ଉତ୍କଳ ଭଉଣୀର ଦୁର୍ଦ୍ଦଶାରେ ବଙ୍ଗ ଭଉଣୀର ହୃଦୟ କାନ୍ଦିବ ବୋଲି ମୋର ଆଶା। ଅବଶ୍ୟ। ଆପଣ ହେଲେ ବଙ୍ଗାଳୀ ଲୋକ, ପଡ଼ୋଶୀ ଓଡ଼ିଆଙ୍କ ସକାଶେ ଆପଣଙ୍କ ହୃଦୟ ନିଶ୍ଚୟ ବେଦନା ସୃଷ୍ଟି ହେଉଥିବ। ନିଶ୍ଚୟ ନିଶ୍ଚୟ। ସ୍ୱାମୀ ବୋଲୁନ୍, ଆମେ କି କରିତେ ପାରି। ବିପିନ ବାବୁ, ଆପଣ ହେଲେ ଅଗାଧ ସମ୍ପତ୍ତିର ମାଲିକ। ମୁଁ ଭାବୁଛି ଆପଣ ଯଦି ସେ ଅଗାଧ ସମ୍ପତ୍ତିରୁ କିଛି ଦେଶ ସେବାରେ ଲଗାଇ ଦିଅନ୍ତେ କିପରି ହୁଅନ୍ତା। ସ୍ୱାମୀ, ଆମେ ଆପଣାରି ସେବକ, ଆପଣ ଯାହା ଚାହିଁବେ ତାହି ହେବେ। ଠିକ୍ ଅଛି, ମୁଁ ପରେ ସବୁ ଜଣେଇବି। ଚଲୁଲମ୍, ଆବାର ଦେଖା ହେବେ। ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ। ଏତେ ଭାଳି ଗପ ପାଏ ଅଡ଼ାଇବା ଛୁରୀ, ପଛେ ରୁହ ରୁହ ବୋଲି ଡାକୁଛନ୍ତି ହରି, କୁମାରଙ୍କୁ ନ ଶୁଭିଲା ଶ୍ରୀକୃଷ୍ଣଙ୍କ ଡାକ। ନେ ପାଣିଟା ପି ପିଇ ଦେ। ଚନ୍ଦ୍ରଦେୟ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ନିଜ ଘର ବିଜାଗାପଟ୍ଟନମରେ ହେଲେ ସୁଦ୍ଧା ସେ ଏବେ ବ୍ରହ୍ମପୁର ନିବାସୀ। ସେ ଓଡ଼ିଶା ଖୁବ୍ ଭଲ ପାଆନ୍ତି। ବିଶାଖାପଟ୍ଟନମ ବାପା ଅଜାଙ୍କ ଜାଗା, କିନ୍ତୁ ମୋର ଜନ୍ମ ଏଠାରେ ଓଡ଼ିଶାରେ, ତେଣୁ ଉତ୍କଳ ମୋର ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦେବୀ ଗରିଆସି। ଜାଣ ଚନ୍ଦ୍ରଦେୟ, କୃଷ୍ଣଚନ୍ଦ୍ର ତ୍ରିପାଠୀ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଏମ୍ଏ ଉପାଧି ନେଇ କିଛି ସମୟ ପ୍ରଫେସର ଥିଲେ। ମନରେ ତାଙ୍କର ପରିବର୍ତ୍ତନ ଘଟିଲା ଆଉ ଚାକିରି ଛାଡ଼ି ଦେଇ ଦେଶ ସେବା କରିବାକୁ ଆଗେଇ ଆସିଲେ। ପ୍ରକୃତରେ ଚନ୍ଦ୍ରଦେୟ ବ୍ରହ୍ମପୁର, ଇଚ୍ଛାପୁରମ, ଜୟପୁର, ପାରଳା, ଟିକାଲି ଆଦି ସ୍ଥାନରେ ସ୍ୱାମୀଙ୍କର ବକ୍ତୃତା ଶୁଣି ଶୁଣି ମୋ ମନରେ ପରିବର୍ତ୍ତନ ଘଟିଲା। ସମାଜ ସଂସ୍କାର, ବିଧବା ବିବାହ, ଜାତିଭେଦ ଦୂରୀକରଣ, ମଣିଷ ମଣିଷ ଭିତରେ ପ୍ରୀତି ସ୍ଥାପନ,
ଦେଶର ଉନ୍ନତି ସକାଶେ ଅନେକ ଥର ସ୍ୱାମୀଙ୍କର ବକ୍ତୃତା ଶୁଣି ମୋ ମନରେ ଆନ୍ଦୋଳନ ସୃଷ୍ଟି ହେଲା। ତେଣୁ ଚାକିରି ଛାଡ଼ିଦେଲି, ସ୍ୱାମୀଙ୍କର ଶିଷ୍ୟ ହେଲି। କୃଷ୍ଣଚନ୍ଦ୍ର ତ୍ରିପାଠୀ ହେଉଛନ୍ତି ଜଣେ ଉଚ୍ଚକୋଟୀର ସାହିତ୍ୟିକ। ତାଙ୍କ ସହଧର୍ମିଣୀ ସରସ୍ୱତୀ ଦେବୀଙ୍କ ନାମରେ ଗୋଟିଏ ଛାପାଖାନା ଖୋଲି ଜାଗରଣ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ କରୁଛନ୍ତି। ଯେଉଁ ଦେଶର ଭାଷା ଯେତେ ଉନ୍ନତ, ସେ ଦେଶର ଲୋକ ମଧ୍ୟ ସେତେ ଉନ୍ନତ। କ'ଣ ଚନ୍ଦ୍ରୋଦୟ, ମୁଁ କ'ଣ ଭୁଲ କହୁଛି? ନା ଆଜ୍ଞା, ନିରାଟ ସତ କଥା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇଟା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖା ନା? ହଁ ଆଜ୍ଞା। ମନେ ହେଉଛି ତମେ ମଧ୍ୟ ଜଣେ ସାହିତ୍ୟପ୍ରେମୀ, ଆମ ଜାଗରଣ ପତ୍ରିକା ପାଇଁ ଲେଖା ଦିଅ। ହଁ ନିଶ୍ଚିତ ଦେବି ଆଜ୍ଞା। ସ୍ୱାମୀଙ୍କ କଥାରେ ଅନୁପ୍ରାଣିତ ହୋଇ ତୁମ ଭଳି ଯୁବକମାନଙ୍କୁ ନେଇ ଆମେ ଏକ ସ୍ୱେଚ୍ଛାସେବକ ସଂଘ ଗଠନ କରିଛୁ। ତା'ର ସ୍ଥାୟୀ ସଭାପତି ସ୍ୱୟଂ ସ୍ୱାମୀ ଦୟାନନ୍ଦ। ତୁମେ ଆଜିଠୁ ଏ ସଂଘର ଏକ ବିଶିଷ୍ଟ ସଭ୍ୟ ହେଲ। କିନ୍ତୁ ଗୋଟିଏ କଥା ମନେ ରଖ ଚନ୍ଦ୍ରୋଦୟ, ଆମ୍ଭେମାନେ କେବଳ ସମାଜ ସଂସ୍କାର, ବିଧବା ବିବାହ, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଲେ ଚଳିବ ନାହିଁ। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଦେଶୀ ଦ୍ରବ୍ୟ ବର୍ଜନ, ନିଶା ନିବନ୍ଧଠାରୁ ଧରି ନିଖିଳ ଉତ୍କଳର ସମୂହ ବିକାଶ ଏବଂ ଏକୀକରଣ ଉପରେ ଆମମାନଙ୍କୁ ବେଶ୍ ସଂଗ୍ରାମ କରିବାକୁ ପଡ଼ିବ। ଉତ୍କଳର ନବଯୁବକ ମଣ୍ଡଳୀଙ୍କୁ ନିଜ ଚରିତ୍ରକୁ ଶୁଦ୍ଧ ରଖି ଜଗନ୍ନାଥଙ୍କ ନାମରେ ପ୍ରତିଜ୍ଞାବଦ୍ଧ ହୋଇ ଏକ ନୂତନ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ତମେ ତ ଯୁବକ ବୋଲି ଏକଥା ଯୁବକମାନଙ୍କୁ ବେଶ୍ ଭଲ ଭାବରେ ବୁଝାଇ ପାରିବ। ସ୍ୱାମୀ ଥରେ ଆସିଥିଲେ, ତମେ ନଥିଲ। ହଁ, ଭାରତ ସେବକ ସମିତିର ଅଧିବେଶନରେ ଯୋଗ ଦେବା ଲାଗି ପୁନା ଯାଇଥିଲି। ରମାବାଈଙ୍କ ସାଙ୍ଗେ ଦେଖା ହେଇପାରିଲା? ବ୍ୟସ୍ତ ଥିଲେ କିନ୍ତୁ ଦେଖା କଲେ, ଭାରି ଭଲ ସିଏ। ମୁଁ ତାଙ୍କୁ ଆମ ଓଡ଼ିଶାର ସ୍ୱେଚ୍ଛାସେବକ ସଂଘ ବିଷୟରେ ସବୁ କଥା ବୁଝାଇ କହିଲି, ଆମ ଉଦ୍ୟମକୁ ସେ ଭାରି ପ୍ରଶଂସା କଲେ। ଏ ଚନ୍ଦ୍ରୋଦୟ ସ୍ୱାମୀଙ୍କ ଶିଷ୍ୟ, ଆଉ ଆମ ସ୍ୱେଚ୍ଛାସେବକ ସଂଘର ଜଣେ ସଦସ୍ୟ, ସେ ଆଗରୁ ଥରେ ସ୍ୱାମୀଙ୍କ ସହିତ ଆମ ଘରକୁ ଆସିଥିଲେ। ଚନ୍ଦ୍ରୋଦୟ ଦେଶ ସେବା ସକାଶେ ଗୃହତ୍ୟାଗରେ ନିଜର ମନପ୍ରାଣ ଢାଳି ଦେଇଛନ୍ତି। ଖୁବ୍ ଖୁସିର କଥା, ଆମର ଦରକାର ତୁମ ଭଳି ତ୍ୟାଗୀ ଆଉ ଦେଶପ୍ରେମୀ। କିନ୍ତୁ ତମେ ଗୃହତ୍ୟାଗ କଲ କାହିଁକି? ଭଣ୍ଡ ବାବାଜୀ ସାଜି ଜପାମାଳି ଧରି କପାଳରେ ତିଲକ ଚିତା ଲଗାଇବା ଦରକାର ନାହିଁ, ଦରକାର ଅନ୍ତର ଭିତରୁ ଦେଶପ୍ରେମ ଲାଗି ସଦିଚ୍ଛା। ବାପା ମୋ ଦେଶ ସେବା ବିରୁଦ୍ଧରେ, ତେଣୁ ଗୃହତ୍ୟାଗ କରିବାକୁ ବାଧ୍ୟ ହେଲି। ଦ୍ୱାରିକାନାଥ ବାବୁଙ୍କର ଘର ସଂସାର ଅଛି, ଗୃହସ୍ଥୀ ହେଉ ସୁଦ୍ଧା ସେ ଜଣେ ନିରବ ସାଧକ। ତାଙ୍କ ପରିବାର ସମସ୍ତ ସଭ୍ୟ ଜଣେ ଜଣେ ଦେଶ ସେବକ। ଆଚ୍ଛା ଇନ୍ଦିରା ଦେବୀ, ଆପଣଙ୍କର ଅନାଥାଶ୍ରମ କିପରି ଚାଲିଛି? ଖୁବ୍ ଭଲ, ଏବେ 124 ଜଣ ଅନାଥ ଏ ଆଶ୍ରମରେ ଅଛନ୍ତି। ଜାଣନ୍ତି ଗୁରୁଦେବ, ଆପଣଙ୍କ ଉପଦେଶ ମାନେ ଅନୁନ୍ନତ ଜାତିର ଲୋକମାନଙ୍କୁ ନେଇ ଗ୍ରାମ୍ୟ ପଞ୍ଚାୟତ ଗଠନ କରିବାରେ ଆମେ ସଫଳ ହୋଇଛୁ। ଆଚ୍ଛା, ତାଙ୍କ ଭିତରେ ମଦ ଆଉ ଗୋମାଂସର ବ୍ୟବହାର ମଧ୍ୟ ବନ୍ଦ କରିଛୁ। ସମସ୍ତେ ଆମ କଥାକୁ ମାନି ଚଳୁଛନ୍ତି, ଆଉ ଏଇ କଥାକୁ ନେଇ ବାଲେଶ୍ୱର ସହର ହୁଳସ୍ଥୁଳ ହେଉଛି। ସେ ଭଣ୍ଡ ସ୍ୱାମୀ ଦୟାନନ୍ଦ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ଦ୍ୱାରିକାନାଥ ଆଉ ଚନ୍ଦ୍ରୋଦୟ ଆମ ହିନ୍ଦୁ ସମାଜଟାକୁ ରସାତଳକୁ ନେଇଗଲେଣି। ଆମ ହିନ୍ଦୁ ଧର୍ମରେ ଜାତି ଧର୍ମ ଜ୍ଞାନ ନିର୍ବିଶେଷରେ ସମସ୍ତଙ୍କୁ ଏକ ହେଇ ଚଳିବାକୁ ଉପଦେଶ ଦେଉଛନ୍ତି। ଆପଣମାନେ କୁହନ୍ତୁ, ଆପଣମାନେ କ'ଣ ସେ ଇତର ଲୋକଙ୍କ ସାଙ୍ଗରେ ଗୋଟାଏ ପଙ୍ଗତରେ ବସି ଖାଇପାରିବେ?
ଆମ ଜାତି ଧର୍ମ ତ୍ୟାଗ କରିପାରିବେ? ଏ ହିନ୍ଦୁ ଭଣ୍ଡ ସମାଜସେବକମାନଙ୍କ ମୁହଁ ଶୀଘ୍ର ବନ୍ଦ କରାଯାଉ, ନହେଲେ ହିନ୍ଦୁ କୁଳ ଗଲା, ହିନ୍ଦୁ ଜାତି ଗଲା, ଆଉ ଆମ ହିନ୍ଦୁ ଦେବାଦେବୀ ଗଲେ। ଏଇଟା କ'ଣ ଶତପଥୀ ମିଶ୍ରେ ପାଣିଗ୍ରାହୀ ଦ୍ୱିବେଦୀ ଚତୁର୍ବେଦୀ ପୁଷ୍ଟି ପଟ୍ଟନାୟକ ରାଉତରାୟ ସଜ୍ୟ କରିପାରିବେ ନା? କେବେ ନୁହେଁ। ସେ ଶୁଖୁଆକିଆ ବିରାଡ଼ି ବଷ୍ଟ ଦୟାନନ୍ଦକୁ ପାନୀୟ ଦିଆଯାଉ, କ'ଣ କହୁଛ? ଦିଆଯାଉ। ବିଚାରି ବିଧବା ଝିଅଟିର ଅଭିଶାପ ମିଶ୍ରଙ୍କ ଉପରେ ପଡ଼ିଗଲା, ବୁଝିଲୁ? ସେଥିପାଇଁ ମିଶ୍ର ବିଚରା ପକ୍ଷାଘାତ ରୋଗରେ ପଡ଼ି ମଲେ। ସେ ଲକ୍ଷ୍ମୀଙ୍କୁ ମିଛ ଦୋଷ କାହିଁ ଦେଉଛ କହିଲୁ? ମିଶ୍ର ନିଜର କର୍ମଫଳ ଭୋଗ କରି ମଲେ। ଲକ୍ଷ୍ମୀଟି ନିଜ ଧର୍ମ ଜାତିକୁ ମାନି ହବିଷ ଖାଇ ଛେଦା ଖଣ୍ଡେ ପିନ୍ଧି ସଂଯମରେ ଚଳୁଛି, ଅଥବା ସେ ବାପ ହୋଇଏ ମିଶ୍ରେ ଫୁଲ ଚନ୍ଦନ ଅତର ମାଣିଆ ବନ୍ଧୁ ଯୋଡ଼ ନହେଲେ ନ ଚଳେ। ଇଏ ବୁଢ଼ା ବୟସରେ ନିଜ ବିଧବା ଝିଅ ଆଗରେ ସେ ହୀରାଟାକୁ ଧରି ରାସଲୀଳା ଚଳାଇବାଟା କ'ଣ ପାପ ନୁହେଁ? କର୍ମର ଫଳ ଯିବ କୁଆଡ଼େ? ରୂପ ତ ଯୌବନକୁ ତୁ ଏମିତି ଛେଦା ଖଣ୍ଡେ ପିଟି ନଷ୍ଟ କରନବା। ତମେ ଗଲ ଏଠୁ? ମୁଁ ତୋ ପାଖରେ ଦୂରେଇ ରହିପାରୁନି ଲୋ, ତୋ ଦେହର ମହକ ମତେ ତୋ ପାଖକୁ ଟାଣି ଆଣୁଛି, ମୁଁ କ'ଣ କରିବି କହିଲୁ? ତମ ଭାଇକୁ ସମ୍ଭାଳ କହିଦେଉଛି, ସେ ଯେମିତି ମୋ ସହିତ କଥା ନ କୁହନ୍ତି କି ମୋ ପାଖକୁ ନ ଆସନ୍ତି। ତୁ ତା କାଇଁ କଣେ କଣେ ଅନୁଥାଉ କି? କ'ଣ କହିଲ? ତମ ଭାଇକୁ ମୁଁ କଣେ କଣେ ଅନଉଛି? ନହେଲେ ସେ କାଇଁ ତୋ ପାଇଁ ଏମିତି ହୁଅନ୍ତା? ବୋଉ, ମୋ ଚରିତ୍ର ଉପରେ କଳଙ୍କ ଲଗାଇବାକୁ ଚେଷ୍ଟା କରନି, କହିଦେଉଛି। ତମ ଭାଇକୁ ତମେ ସମ୍ଭାଳ, ତା ନହେଲେ କିଛି ଭଲ ହବନି, କହିଦେଉଛି। ତୁ ଗୋଟେ ଦୁଷ୍ଟଟା।